ଦେଖିଆ ଆଜି ଟିକେ ପେପର ଅଣା, ଦେଖିଆ କଣ ସବୁ ଅଛି ଆଜି ନ୍ୟୁଜ୍। ବସ୍ କଣ୍ଡକ୍ଟର ପୁଅ ହେଲା ସିବିଏସ୍ଇ ଟପର, ବା ବା ବା। ପାନ ଦୋକାନୀ ଝିଅ ହେଲା ଆଇସିଏସ୍ଇ ଟପର। ଠିକ ରେ ମୋ ଜୀବନକୁ। ଆଉ ମୋର ଗୋଟେ ପୁଅ ଅଛି, ମାନେ ଅକାଳ ପୁଷ୍ପାଣ୍ଡ, ମାନେ ତାକୁ ଯାହା କହିବ ସେ ତା ଓଲଟାଟା କରି ଏଟା ଥୋଇବ, ମାନେ ଲେଖିକି ରଖ। ଆଉ ସବୁବେଳେ କଣ ଗୋଟେ ମାନେ ଗୋଟେ ଫୋନଟେ ଧରି ବସି ପଢୁଛି, ତାକୁ କହିବ ଭାଇ କଣ କରୁଛୁ କଣ କରୁଛୁ, ନା ପାଠ ପଢୁଛି ପାଠ ପଢୁଛି। ଆରେ କି ପାଠ, ଧିକ୍ ତ ପାଠକୁ। ରହିବେ ତାକୁ ଡାକିଆ ଟିକେ, ସେ ପେପର ଟିକେ ପଢିବ, ଦେଖିବା କଣ ପଢୁଛି। ପୁଅ ଆ ପୁଅ ପୁଅ ଲୋ। ଆଜ୍ଞା ବାପା, କଣ ହେଲା କହୁନ ବାପା? ଆ ଧନମଣି ଆସିଗଲ, ପେପର ଟିକେ ପଢ, ପେପର ପଢ। 1999 ମହାବାତ୍ୟା, ସଭି ଲୋକ ମନେ ପକାଉଛନ୍ତି ସେଇ ମହାବାତ୍ୟାକୁ, ମୁଖ୍ୟତଃ କଣ ଜଗତସିଂହପୁର। ଆଉ ଏଠି କେଟା ଜ ଲେଖା ହେଇଛି? ଗୋଟାଏ ତ ଜ ଲେଖା ହେଇଛି, ଆଉ ଅନଉଛୁ କଣ? ଆଉ ଏମିତି ତୁ ଏମିତି ପଢୁଛୁ, ଜ ଜ ଜ ଏମିତି ପଢୁଛୁ। ହଉ ହଉ, କାଲି ମୁଖ୍ୟମନ୍ତ୍ରୀ ଗହଣ କରିବେ ଦିଲ୍ଲୀ ଆଡକୁ। କଣ ହେଇଛି? ଗହଣ ଗହଣ ନା ଗାହଣ ନା ପାଲା ଭାଇ, କଣ ପଢୁଛୁ କଣ ତୁ? ଅକ୍ଷର ଚିହ୍ନି ପାରୁନୁ ନା? ଅକ୍ଷର ବି ଚିହ୍ନି ପାରୁନୁ। ହଉ ର ର, ଗରମ ଲାଗିଲାଣି ବେ, ଫ୍ୟାନ ଦେ ଫ୍ୟାନ ଦେ। ଓ ଫ୍ୟାନ ଟା ଦଉନି। ଆରେ ବାପା ଦେଇଦେବି ଯେ, ହେଲେ ଯୋଉ ଥଣ୍ଡା ଦିନରେ ତମକୁ କେତେ ଗରମ ଲାଗୁଛି, ଫ୍ୟାନ ଟା ଦିଆହବ ଆଉ ବିଲ୍ ଟା ଯୋଉ ଉଠିବ। ଆରେ ବାପା କଥାରେ କହୁଛୁ ଏମିତି, ବାପା ମୁହଁରେ କହୁଛୁ। ଆଉ ତୁ ଯୋଉ ଥଣ୍ଡା ଦିନ, ଇଏ ଥଣ୍ଡା ଦିନ ତ ଭଲ ଥଣ୍ଡା ପିଆ ହଉଛି, କୋକା କୋଲା ସ୍ପ୍ରାଇଟ୍, ସେତେବେଳେ ଆଉ ଲାଗୁନାହିଁ ଥଣ୍ଡା ଦିନ ର। ତ ଥଣ୍ଡା ହବ, ତତେ ଥଣ୍ଡା ହବ କହୁଛି, ତତେ ସେ ଜ୍ୱର ଔଷଧ ଦିଆହବନି, ସେମିତି ତଡପିବୁ। ହେଲା ର, ମୁଁ ଟିକେ ଆସିକି। ବାପା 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 ଲୋ। ଆଉ କଣ ହେଲା କଣ ହେଲା? ଟିକେ ଉଠିକି ଗଲି କଣ ଆଉ ମୁଣ୍ଡ ଖରାପ ହେଇଗଲା ନା କଣ ହେଲା? କଥା କହ ଜଲ୍ଦି କହ। ଆରେ ବାପା, ମୁଁ ଯୋଉ ଦୀପାବଳି ବାଣ୍ଟା ଦଉନ, ଏଡେ ବଡ ବୁଢା ହେଲୁଣି ମୁଣ୍ଡରେ ବୁଦ୍ଧି ପଶୁନା। ଆରେ କଣ ଏତେ ଗଭର୍ଣ୍ଣମେଣ୍ଟ କରୁଛି, ବାଣ ଫୁଟେଇବ ନାଇଁ ବାଣ ଫୁଟେଇବ ନାଇଁ, କାଇଁ ବାଣ କଣ ଫୁଟେଇବା ଦରକାର? ତୋ କଥା କଣ? ଆଉ ତୁ ସେ ଯୋଉ ସାଙ୍ଗ ସାଙ୍ଗ ଯୋଉ ବିଲେଇ ଆସିଥିଲା, ଯୋଉ କଣ ବିଲି ତା, ସିଏ ବାଣ ଫୁଟେଇବ ତା ପଚାରିଲ ସିଏ ବାଣ। ଆରେ ବିଲି ବୁଝିଲୁ ନା, ତୁ ମାନେ କହୁଛୁ ତ ତୁ 100 ବର୍ଷ ବଞ୍ଚିବୁ ମୁଁ କହୁଛି। Hello mister Hanky, what's up uncle, uncle claps. ଆରେ ପୁଅ, ଆରେ ପୁଅ, ତୋ ପୁଅ ଯୋଉ ସାଙ୍ଗର କଣ ମୁଣ୍ଡ ଦୋଷ ଅଛି ନା କଣ? ମତେ କହୁଛି ଅଙ୍କଲ ଚିପ୍ସ। ସେ କହିଲା ଅଙ୍କଲ ଚିପ୍ସ, ଆମ ଗାଁରେ କିଏ ଦେଖିଥିଲେ? ସେ କହିଲା ଅଙ୍କଲ କ୍ଲାପ୍ସ। ଅଙ୍କଲ କ୍ଲାପ୍ସ ଅର୍ଥ ହେଲା ଅଙ୍କଲ ଖୁସିରେ ଅଛ ନା ନାଇଁ, ହେଲା? ଆଚ୍ଛା ଏମିତିଆ କଥା କି? ଆଚ୍ଛା ଆଚ୍ଛା। Thank you, I'm telling you, your father is really an interesting guy. I like you. କଣ କହୁଛି? ମୁଁ ଇଣ୍ଟରେଷ୍ଟ ନିଏ ଆଉ ପୁଣି ରେଷ୍ଟ କରେ? ହେ ଏଟା ପାଗଳା ହେଇଯାଇଛି ବେ। ସେ କହିଲା ତମେ ହେଲ ବହୁତ ବଢିଆ ଲୋକ, ତମେ କଣ ବୁଝୁଛ? ଇଜ୍ଜତ ଆରଥର ପକେଇଥିଲ, ଏଥର ବି ପକେଇବ ଆଉ। ହୋ ହୋ ହୋ, ଆଚ୍ଛା ଆଚ୍ଛା। Thank you, I'm really very very hungry today. What will we be eating today? Please help me eat something right now. ଆରେ ଆମର today we will be eating କଖାରୁ ସନ୍ତୁଳା। କହିଥିଲି ଇଂଲିଶ ଟିକେ ମତେ ଆସେନି। Today we'll be eating some pumpkin curry like, okay. You know what the best I like about Odisha? That if we'll be celebrating any festival here, we know it will be very interesting, and the Diwali that we'll celebrating in Odisha and Jagatsinghpur mainly, it will be very awesome and interesting people, interesting crackers, interesting festivals of yours. ଆରେ ପୁଅ, ଇଏ ଆମର ଓଡ଼ିଶାରେ କଣ ଖରାପ ଗାଳି ଫାଳି ସୁଧି ଦେଲା ନା କଣ ବି? ଏମିତି କଣ ପୁଳେଇ କଣ କହିଯାଉଛି? ନାଇଁ ନାଇଁ, ସେ କିଛି ସେମିତି କହିନି, ଆଉ ତମେ ତ ଟେନସନ ନିଅନି, ହେଲା? ଯେତିକି ବୁଝୁଛ ସେତିକି ବୁଝ। So I'm just gonna eat something, then I will be getting in touch with you, right? Okay, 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 okay. ମା ମା ବାଢ଼ିଦେଲୁ ଖାଇବାକୁ। ବାପା ଦିଟା ଖଣ୍ଡେ ବିସ୍କିଟ ଖାଇଦେବା, ମୁଁ ଯିବା ଆମ ପାର୍କ ବୁଲି ଆସିବା। ଆଉ ହଉ ଯା ଦିଟା ଖଣ୍ଡେ ବିସ୍କୁଟ ନେଇ ଆ। ଆରେ ବାବା, ଏଟା ବିସ୍କୁଟ ନୁହଁ, ଏଟା ବିସ୍କିଟ। ହଁ ମୁଁ ତ ସେଇଆ କହୁଛି, ବିସ୍କୁଟ। ହଉ ଭାଇ ଭାଇ, ତମେ ବିସ୍କୁଟ ଧର, ପାର୍କ ଚାଲ, ହେଲା? ହଉ ଯାଅ, ସେ ଯୋଉ ବିଲିକୁ ଡାକି ଯିବା, ପାର୍କ ଯିବା ଆମର। ହେ ପ୍ରଭୁ, ତମେ ପାର୍କ କୁ ବି କହୁଛ ପାରକ। ହଉ ଭାଇ, ତମେ ବିସ୍କୁଟ ଧର, ପାର୍କ ଚାଲ, ହେଲା?